ଭଗବାନ ଶିବଙ୍କ ମନ୍ଦିରକୁ ଗଲେ ଦେଖିଥିବେ ଶିବଲିଙ୍ଗଙ୍କ ସାମ୍ନାରେ ନନ୍ଦୀ ବସିଥାନ୍ତି। କିନ୍ତୁ କାହିଁକି? ଏହା ପଛରେ ଏକ ଗଭୀର ଧାର୍ମିକ ଅର୍ଥ ଅଛି। ନନ୍ଦୀ ସବୁବେଳେ ଶିବଙ୍କ ଦିଗକୁ ମୁହଁ କରି ରହିବାର ଅର୍ଥ ଭକ୍ତଙ୍କ ମନ ସବୁବେଳେ ଈଶ୍ୱରଙ୍କ ଉପରେ କେନ୍ଦ୍ରିତ ରହିବା ଉଚିତ। ଆଉ ଏକ ପ୍ରଚଳିତ ଶୈବ ପରମ୍ପରାରେ ନନ୍ଦୀଙ୍କୁ ଧୈର୍ଯ୍ୟ, ନିଷ୍ଠା ଓ ଭକ୍ତିର ପ୍ରତୀକ ଭାବେ ଦେଖାଯାଏ। ତେଣୁ ନନ୍ଦୀ କେବଳ ଶିବଙ୍କ ବାହନ ନୁହେଁ, ସେ ଭକ୍ତି ଓ ଏକାଗ୍ରତାର ଏକ ପ୍ରତୀକ। ଆପଣ ନନ୍ଦୀଙ୍କର ଏହି ଅର୍ଥ ଜାଣିଥିଲେ କି? କମେଣ୍ଟ ବକ୍ସରେ ଲେଖନ୍ତୁ। ଜ୍ଞାନର ଏହି ବନ୍ଧନକୁ ଅତୁଟ ରଖନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।